ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ହାପି ଦଶହରା। କେମିତି ଅଛନ୍ତି ଆପଣମାନେ? ତ ବହୁତ ସପିଂ କରିଥିବେ। ଆମେ ବି ସେମିତି କିଛି ସପିଂ କରିଛୁ, କିନ୍ତୁ ବେଶୀ ସପିଂ ମୋ ଝିଅର ହେଇଛି। କିଛି ଅଣା ହେଲା ଆଉ କିଛି ଅଲଗା ମାନେ ଗିଫ୍ଟସ୍ କଲେ। ମୋର ମୁଁ ବେଶୀ ସପିଂ କରିନି, କାରଣ ଅଲରେଡ଼ି ନୂଆ ବହୁତ ଥିଲା ଆଉ ହଳେ ହିଁ କରିଛି ମୁଁ ସପିଂ। ଏଇଟା ଦେଖନ୍ତୁ ଫାର୍ଷ୍ଟ, ଏଇଟା ହେଉଛି ଲେହେଙ୍ଗା। ଏଇଟା ଆମ ସାନ ଭାଉଜ ଯେଉଁ ଆସିଥିଲେ, ସେ ଗିଫ୍ଟ କରିଥିଲେ ତାକୁ, ତ ସେଥିଲାଗି ସେ ଏଇଟା ତାଙ୍କ ତରଫରୁ। ଆର କେମିତି ଲାଗୁଛି ଲେହେଙ୍ଗା, ନିଶ୍ଚୟ ଜଣେଇବେ। ତାପରେ ଆସନ୍ତୁ ଦେଖିବା ଆଉ ନେକ୍ସଟ କ'ଣ ଅଛି ଡ୍ରେସ୍। ଏଇ ଡ୍ରେସ୍ଟା ହେଉଛି ସେ ଆଣିଥିଲେ, ମାନେ ତା ବାପା ଆଣିଥିଲେ, ଯେଉଁ ଯାଇଥିଲେ ଜାମସେଦପୁର, ସେଇଠୁ ତା ଲାଗି ନେଇକି ଆସିଥିଲେ। କାରଣ ସେ କହିଥିଲା, ମୋ ଲାଗି ଯାହା ବି ହେଲେ କିଛି ନେଇକି ଆସିବ। ସେଥିଲାଗି ସେ ନିଶ୍ଚୟ ନେଇକି ହିଁ ଆସିବେ। ତାପରେ ନେକ୍ସଟ ନେକ୍ସଟ ଦେଖନ୍ତୁ କେତେ ଡ୍ରେସ୍ ତାର, ମାନେ ଆହୁରି ବି ଅଲଗା ଅଛି। ଏଇଟା ଦେଇଥିଲେ ଆମର ଜଣେ ଏବେ ଦାଦା, ସେ ଆଜି ଆଣିକି ଦେଇଥିଲେ। ମାନେ ଏଇଟା ପୁରା ପିଓର କଟନର, ତ ବହୁତ ପିନ୍ଧିବାକୁ ବି ଭଲ ଲାଗିବ। ଭଲ ଲାଗୁଛି ତ? ବଢ଼ିଆ ଲାଗୁଛି ନା? ଭଲ ଲାଗୁଛି ନା? ଏଇଟା ପୁରା ପିଓର କଟନରେ ହିଁ ଅଛି, ତ ଭଲ ଲାଗେ। ଦେଖନ୍ତୁ, ଆହୁରି ଅଛି ତା ଡ୍ରେସ୍, ଦେଖେଇବି। ଆଉ ଏଇସବୁ ପ୍ୟାଟର୍ନ ଗୁଡ଼ାକ ତା ଲାଗି ଆମେ ଡେଲି ୟୁଜ୍ ଲାଗି ଆଣିଥିଲୁ। ମାନେ ଆଗକୁ ଶୀତ ବି ଆସୁଛି, ତ ଡେଲି ୟୁଜ୍ରେ ଭଲ କାମ ଆସିବ। କିଛି ଡେଲି ୟୁଜ୍ ଲାଗି, କିଛି ଭଲ ଅକେଜନ୍ ଲାଗି ତାର ହେଇଗଲା। ପ୍ରାୟ ତାର ମାନେ ଆରେଞ୍ଜ ହେଇଯାଏ ପ୍ରାୟ ସବୁ ବର୍ଷ, ମାନେ ଆଗରୁ ତା ଲାଗି ଡ୍ରେସ୍ ଥାଏ। ଆଉ ଏଇ ଡ୍ରେସ୍ଟା ଦେଇଥିଲେ ଆମ ସାନ ଭାଉଜ। ଏଇ ଡ୍ରେସ୍ର ୱାର୍କ ମାନେ ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ମାନେ ଏଇ ଲାଭେଣ୍ଡର କଲର୍ର ଡ୍ରେସଟା ଡ୍ରେସ୍ ମୋ ଭାଉଜ ପାଖେ ହିଁ ଅଲରେଡ଼ି ଆଣିଥିଲେ, ତ ଅଛି ବହୁତ ବୋଲି। ଭଲ ଲାଗୁଛି, ସୁନ୍ଦର ବି ଲାଗୁଛି। ଆଉ ଏମିତି କଲରର ଡ୍ରେସ୍ ମୋ ପାଖେ ତିନିଟା ଅଛି। ନେକ୍ସଟ ଦେଖିବା ଶାଢ଼ୀ କ'ଣ ଅଛି। ମାନେ ନୂଆରେ ଅଛି ଆଉ ମୁଁ କିଛି ଆଣିବି ଥିଲି। ଏଇ ଶାଢ଼ୀଟା ଭାଉଜ ମୋତେ ଦେଇଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି ନଣନ୍ଦ ପୁଟୁଳିରେ। ମାନେ ମୁଁ ଏବେ ପର୍ଯ୍ୟନ୍ତ ଏଇ ଶାଢ଼ୀଟା ମୁଁ ପିନ୍ଧିନି, କାରଣ ଶାଢ଼ୀ ମୁଁ ବହୁତ କମ୍ ପିନ୍ଧେ, ସେଥିଲାଗି ଅଛି। ଆଉ ଏଇ ନାଇଟିଟା ମୋ ବଡ଼ ଭାଉଜ ଦେଇଥିଲେ। ମାନେ ଏଇ କଟନ୍, ପୁରା ପିଓର କଟନ୍, ମାନେ ନାଇଟି ଭଳିଆ ଦେଖାଯାଉନି, ଫ୍ରକ୍ ଟାଇପ୍ର ଦେଖାଯାଏ, ବହୁତ ଭଲ ଲାଗୁଛି। ଆଉ ଏଇ ଶାଢ଼ୀ ଦୁଇଟା ମୁଁ ନେକ୍ସଟ ଯେଉଁ ଆସିବ, ସେ ଦୁଇଟା ମୁଁ ଆଣିଥିଲି। କେମିତି ଲାଗୁଛି କହିବେ, କାରଣ ଦଶହରାରେ ସେଇ ମାନେ କ୍ରିମି କଲର୍ ଆଉ ରେଡ଼୍ କମ୍ବିନେସନ୍ ବେଶୀ ଭଲ ଲାଗେ, ଆଉ ହ୍ୱାଇଟ୍ ରେଡ଼୍ ବି। ଆଉ ଆପଣ ଦେଖନ୍ତୁ କେମିତି ଲାଗୁଛି। ଆଉ ଏଇ କ୍ଲିପ୍ଟା ସେ ଭାଉଜ ସେଇ ଲେହେଙ୍ଗାରେ ହିଁ ମ୍ୟାଚିଂ କରିକି ଦେଇଥିଲେ। ତ ଏଇଟା ଝିଅର, ମୁଁ ଭାବିଲି ଟିକେ ପିନ୍ଧିଦିଏ, କେମିତି ଲାଗୁଛି। ସରିଲା, ବାଏ। ତାପରେ ମୁଁ ତାକୁ ଏଠି ଅଳତା ଲଗେଇ ଦେଉଥିଲି, କାରଣ ଅଳତାର ଆଉ ଗୋଟେ ତାକୁ ଷ୍ଟାଇଲରେ ଲଗେଇ ଦେଉଥିଲି, ଦେଖୁଥିଲି କେମିତି ହେଉଛି ନା ନାହିଁ, କାରଣ ଟାଇମ୍ ବି ନଥିଲା। ସେ କହିଲା, ମୋତେ ବି ଲଗେଇଦେ, କାରଣ ମୁଁ ଲଗେଇବା ଷ୍ଟାର୍ଟ କଲା, ସେ କହିଲା, ମୋତେ ବି ଲଗା। ତାପରେ ତାକୁ ଲଗେଇଦେଲି, ତା ଫଟୋ ଉଠେଇଦେଲି। ତା ମୋତେ ଆଉ ସମୟ ନାହିଁ, ମୁଁ ଯେମିତି ପାଇଲି ନର୍ମାଲ୍ ସେମିତି ହିଁ ଅଳତା ଲଗେଇ ଦେଇକି ରେଡ଼ି ହେଇଯାଇଥିଲୁ। ହେଲା।